ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟା ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଖଟ, ଭାଙ୍ଗି ଯାଇଥିବା କୌଣସି ଜିନିଷ ରଖନ୍ତୁ ନାହିଁ। ଏହା ରଖିଲେ ଅମଙ୍ଗଳ ହୋଇଥାଏ। ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ କୋଣ, ବାୟବ କୋଣ, ଇଏ ମଧ୍ୟ ଚାରିଟା କୋଣ ଅଛି। ଆପଣମାନେ ଯେଉଁଠି ଘର କରନ୍ତୁ, କିନ୍ତୁ ମନେ ରଖିବେ, ଅଗ୍ନିକୋଣରେ କେବେ ବି ଘର କରିବେ ନାହିଁ। ମନେ ରଖିବେ ଏ କଥାଟା। ଏବଂ ଘର କରି ସାରିବା ପରେ ଏରୁଣ୍ଡି ବନ୍ଧରେ କେବେ ବି ପାଦ ରଖିବେ ନାହିଁ। ମାଙ୍କଡ଼ ଯଦି ଆପଣଙ୍କର ଘର ଉପରେ ବସେ କିମ୍ବା ଛାତ ଉପରେ ବସେ କିମ୍ବା ଆପଣଙ୍କ ଅଗଣାରେ ଆସିକି ବସେ, କିଛି କ୍ଷତି ନାହିଁ। କିନ୍ତୁ ଯଦି ମାଙ୍କଡ଼ ଆପଣଙ୍କ ଘର ଭିତରକୁ ପଶିଗଲା, ତାହେଲେ ମନେ ରଖିବେ ନିଶ୍ଚିନ୍ତ କିଛି ଅର୍ଥ ହାନି ହେବ। ଆ ପାଇଁ ପ୍ରତିକାର ସ୍ୱରୂପ ଯେକୌଣସି ଗୋଟିଏ ମଙ୍ଗଳବାର ଦିନ ଯଦି ଜଣେ ବ୍ରାହ୍ମଣକୁ ହନୁମାନ ଚାଳିଶା ବହିଟିଏ ଦାନ କରିଦିଅନ୍ତି, ତା ସହିତ କିଛି ଦକ୍ଷିଣା ଦାନ କରନ୍ତି, ତାହେଲେ ଏ ଦୋଷ ଲାଗେନି। ଏହା ପାଳନ କଲେ ମଙ୍ଗଳ ହେବ।